mau dia nggak lesu? Kenapa? Kan asyik mele-mele. Malu nggak? Ibu. ମାନେ ମନ୍ଦିରକୁ ଯିବା ପାଇଁ ଠିକ ହଉ ସଜଡ଼ ସଜଡ଼ କରୁଛନ୍ତି ଭୋଗ ଆଜି ଆପଣଙ୍କୁ ଆମ ଠାକୁର ଦେଖାଇ ଦେଉଛି ଦେଖନ୍ତୁ ପ୍ରଥମେ ଠାକୁର ସମସ୍ତେ ପ୍ରଣାମ କରିନିଅନ୍ତୁ କେବଳ ଫୁଲ ଲାଗିଛନ୍ତି ଏଣୁ ଚିତଉ ହେଲେ ପୂଜା ହେଲେ ଚିତଉ ପିଠା ହେଲେ ପୂଜା ହେଲେ ପୂଜା ହେବେ ଠାକୁର ଯାଇକି ଆଉ ଦେଖନ୍ତୁ ଠାକୁର ଆଜି ଆମର କେତେ ସୁନ୍ଦରରେ ଖାଇଯାଉଛନ୍ତି ଚାଲନ୍ତୁ ଦେଖିବା ମୋତେ ହଁ ସରିଲା ସବୁ ଅପରାଜିତା ଫୁଲ ଫୁଟିନଥିଲା ମୁଁ ଯିବି ନାଲି ବେଲ ପତ୍ର ଆଣିବି ଅପରାଜିତା ଅପରାଜିତା ନା ହିଁ ଫୁଟିନି ଯୋଉ ବାରିପଟୁ ଯୋଉ ସେଇ ବାଟରେ ଗଲାବେଳକୁ ଯୋଉ ଗଛ ଅଛି ଏଠୁ ନେଇଯିବ ଯୋଉ ଲାଗେନି ଫୁଲ ଥୋଇଦିଅ ଲଗନି ଭୋଗ ନେଇଯାଅ ଚଲ ଦେଖିବା ସମସ୍ତେ କ'ଣ କରୁଛନ୍ତି ସେ ଯିବନି ତମେ ତୁ ଜହରି ସେ ଯିବ ନାଇଁ ତାକୁ ଛାଡ଼ ଦେଇକି ତମେ କଣ ମନ୍ଦିର ଯାଇ କଣ କହିବ ଠାକୁରଙ୍କୁ ଟିକେ କହିଲ ଠାକୁର କଣ କହିବ ଯିବ ବା ସେ ଚିତ ପିଠା ଖରା ହବନି ଘରେ ପୂଜା କରିଦେବୁ କରିବୁ ଦେଖନ୍ତୁ ଆମର ଚିତ ପିଠା ବର୍ତ୍ତମାନ ଏବେ ହବ କ'ଣ କ'ଣ ସବୁ ଦରକାର ଧାନ ବିରି ଫୁଲ ଏ କୋଡ଼ିରେ ହବ ପିଠା ଆଉ ଇଏ ହେଉଛି ଚିତଉ ସେ ଧୁଅ ଆକୁ ହିଁ ହବ କେମିତି କ'ଣ ହେଉଛି ଆପଣଙ୍କୁ ଦେଖଉଛି ଭୋଗ ସବୁ ନେଇଛ ବାଏ ବାଏ ଗୁଡୁଲୁ ଗାଡ଼ିଟାକୁ ଭଲ ଲାଗେ ପୂଜା କରିଦବ ମାଳି କହିବ ଭୋଗଟା ଝିଅ ଟିକିନାକୁ ଦେଇଦିଏ ପକେଇଦବୁ ଚଲେଇବୁ କେମିତି ଉଲୁ ବସିଥିଲୁ ମାଉସୀ ଧରି ଥାଏ ହଁ ଝିଅ ଫ୍ଲୋରେ ନବୁ ସେଇପଟେ ନେଇଯିବୁ ରୋଡ଼ ପଟେ ଯା ହାତ ଧୋଇଛ ଧୁଆ ହେଇଛି ବୋଲି ଟିକେ ଇଏ ହେଉଛି ପାଣି ହେଲୁ ଯେ ବନ୍ଦ କରେ ବନ୍ଦ କରିକି ଆଉ ଥରେ ଷ୍ଟାର୍ଟ କରେ ହଁ ଚାଲ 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 ରଖିଛନ୍ତି କୋଡ଼ିଟା ଜଳ ପକେଇ ଦିଅ ପକେଇ ଦିଅ ବେଶୀ ଆଉ ଆଉ ସେ ପିଠା କ'ଣ ଦେଖନ୍ତୁ ଦେଇ ପଡ଼ିଲା ଧାନ ଆମ ଲକ୍ଷ୍ମୀ ଲୋକଟା ବନ୍ଦ ଆମେ ଖାଇଥିଲୁ ଆମେ ତମର ଖାଉଛୁ ଖାଇଦିଏ ସଂକ୍ରାନ୍ତି ପାତ କରିକି ଲୁଗାପଟା ସହିତ ମୋ ଝିଅର ଆଉ କିଛି ଦରକାର ମୋ ଝିଅର ଖାଲି ଭାତକୁ ଆଳୁ ଥିଲା ଖାଇଦିଅ ଖାଇଦିଅ
كان فادي يوصلو لا تقلقوا.